ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆସନ୍ତା ମାସ ଆପଣଙ୍କ ପାଇଁ ବିଶେଷ ହୋଇପାରେ। କାରଣ ଆସନ୍ତା ମାସରେ ବମ୍ପର ଲାଭ ହେବାକୁ ଯାଉଛି। କର୍ମଚାରୀମାନେ ପାଇବାକୁ ଥିବା ଡିଏରେ 4% ବୃଦ୍ଧି ଘଟିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମଚାରୀମାନଙ୍କ ଆଶା ବଢ଼ିଯାଇଛି। ଡିଏ ବ୍ୟତୀତ ଭ୍ରମଣ ଭତ୍ତା ସମ୍ବନ୍ଧରେ ମଧ୍ୟ ସବୁଠାରୁ ବଡ଼ ଘୋଷଣା କରାଯାଇପାରେ। ବର୍ତ୍ତମାନ କର୍ମଚାରୀମାନେ ଡିଏ ବୃଦ୍ଧି ପାଇଁ ଅନୁମୋଦନକୁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ ଏହାକୁ ଅନୁମୋଦନ କରିପାରେ। ଏହା ପରେ ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ବୃଦ୍ଧି ଘଟିବ। ସର୍ବପ୍ରଥମେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି ନିଶ୍ଚିତ ହେବ। ମାର୍ଚ୍ଚ 2024ରେ ଏହାକୁ ସରକାର ଅନୁମୋଦନ କରିବେ। ଜୁଲାଇରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକାଙ୍କ ସଂଖ୍ୟା ନିଶ୍ଚିତ କରିଛି ଯେ କେନ୍ଦ୍ରୀୟ କର୍ମଚାରୀମାନେ 50% ଡିଏ ପାଇବେ। ଡିଏରେ 4% ବଢ଼ିପାରେ। ବର୍ତ୍ତମାନ ପ୍ରଯୁଜ୍ୟ ଡିଏ ହାର 46%। କର୍ମଚାରୀଙ୍କ ପାଇଁ ଭ୍ରମଣ ଭତ୍ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଡିଏ ପରେ ଭ୍ରମଣ ଭତ୍ତାରେ ମଧ୍ୟ ଏକ ବଡ଼ ବୃଦ୍ଧି ହୋଇପାରେ। ବେତନ ପେ ବ୍ୟାଣ୍ଡ ସହିତ ଭ୍ରମଣ ଭତ୍ତା ଯୋଗ କରି ଡିଏର ବୃଦ୍ଧି ଆହୁରି ଅଧିକ ହୋଇପାରେ। ଏହି ଉପହାରଗୁଡ଼ିକ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନିଶ୍ଚିତ ହେବ, ଯେଉଁଥିରେ ପ୍ରଥମଟି ହେଉଛି ଡିଏ, ଦ୍ୱିତୀୟଟି ହେଉଛି ଭ୍ରମଣ ଭତ୍ତା ଏବଂ ତୃତୀୟଟି ହେଉଛି ଏଚଆରଏ। ମାର୍ଚ୍ଚରେ ଏହାର ନୂତନ ହାର ସ୍ଥିର ହୋଇପାରେ। ମାର୍ଚ୍ଚରେ ଜାନୁଆରୀ ମାସରେ କାର୍ଯ୍ୟକାରୀ ହେବାକୁ ଥିବା ସରକାର ଘୋଷଣା କରିପାରନ୍ତି।